ଆମେ ତ ଏଠୁ ପାଣିର ଗୋଟେ ମିଠା ପାଣି ବୋଲି କେମିତି ଜାଣିପାରିଲୁ ଆମକୁ ଏଇଠି ତିରିଶ ଏକତିରିଶ ବର୍ଷ ହେଇଗଲାଣି ଆମେ ମିଠା ପାଣି ବୋଲି କେମିତି ଗୋଟେ ଆଜ୍ଞା କିଛି ଜାଣିପାରିଲୁନି ସରକାର କହିଲେ ଆମେ ମିଠା ପାଣି ଦେଉଛୁ ସରକାର ଯୋଜନା କଲେ ଯେ ମିଠା ପାଣି ଦେବୁ ଆମେ ଦେଖିଲା ସବୁ ବାସ୍ତବ ଯୋଜନା ସେଇଟା କୋଉଠି ଅଛି ବୋଲି ଆମେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ ଆମେ ତ ସାଧାରଣ ଖଟିକିଆ ଲୋକ ଆମେ କୋଉଠୁ ମିଠା ପାଣି ପାଇବୁ ସେଇ ବହୁତ ପାଣି ସମସ୍ୟା ଆମ ଗାଁରେ ଆଜ୍ଞା ବହୁତ ପାଣି ସମସ୍ୟା ସରକାର ଯୋଉ କହିଲେ ଯେ ମିଠା ପାଣି ଆମେ ବସୁଧା ଯୋଜନାରେ ହଉ କି ଯେକୌଣସି ଯୋଜନାରେ ହଉ ପାଣି ଦେବୁ ବୋଲି କହିଲେ ସେଇଟା ବାସ୍ତବରେ ସେଇଟା କାଗଜ କଲମ ରହିଗଲା ସେଇଟା କିନ୍ତୁ ଲୋକଲୋଚନ ଲୋକଙ୍କ ପାଖ ବାସ୍ତବରେ ଲୋକଙ୍କ ପାଖକୁ ଆସିପାରିଲାନି ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ବିଲକୁଲ।